ମହାମିଳନର ଇଏ ହେଉଛି ମହାଦୃଶ୍ୟ। ଯେଉଁ ସ୍ତ୍ରୀ ଛାଡ଼ି ଚାଲିଯାଇଥିଲେ ସେ ପୁଣି ଫେରିଛନ୍ତି, ଆଉ ବାଇକ୍ରେ ବସେଇ ତାଙ୍କୁ ରୋହିତ ଏବେ ତାଙ୍କ ଘରକୁ ନେଇଯିବେ। ଏବେ ପୁଣି ହସିବ ତାଙ୍କ ସଂସାର, ତାଙ୍କ କାନ୍ଦ ଆଜି ବଦଳିଯିବ ହସରେ। ଆଜ୍ଞା ହଁ, ଯେଉଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲେ ଆଜି ପୁଣି ଫେରିଛନ୍ତି ତାଙ୍କ ସ୍ୱାମୀଙ୍କ ପାଖକୁ, ସତ୍ୟବାନ ପାଖକୁ ଆଜି ଫେରିଛି ସାବିତ୍ରୀଟି। ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାରେ। ଆଉ ଦେଖନ୍ତୁ ଏହା ପରର ଦୃଶ୍ୟ, କିଭଳି ହରପ୍ରିୟାକୁ କୁଣ୍ଢେଇ ଧରିଛି ରାହୁଲ, ଆଉ ରାହୁଲ ତା ସ୍ତ୍ରୀକୁ ଏବେ କୁଆଡ଼େ ବି ଯିବାକୁ ଦେବନି, ସେ ଘର ଛାଡ଼ି ଚାଲିଯିବା ପରେ। ଏଭଳି କିଛି ଥିଲା ସେଦିନର ଦୃଶ୍ୟ, ଆଉ ଆଜି ଅଛି ଏଭଳି କିଛି ଦୃଶ୍ୟ। ତେବେ କିଭଳି ଏହି ସ୍ତ୍ରୀଟି ନିଜ ସ୍ୱାମୀ ପାଖକୁ ଫେରିଛି, କ'ଣ ଘଟିଛି ଏତେ ଦିନ ଭିତରେ, ଏସବୁ ଏବେ ଆହୁରି ଖୁଲାସା ହେବାକୁ ବାକି ଅଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି। Allah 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 Allah